ଓହୋ କୁଆଡ଼େ ଗଲ? ଆରେ କୁଆଡ଼େ ଗଲ? ସେ କରଣୀ ବେଗଟା ଆଣିବଟି। କ'ଣ କହୁଛ? ବ୍ୟାଗଟା ଦିଅ। ସେ ତରବର ହଉଛି ଯେ ହଁ ସେ ମିସ୍ତ୍ରୀ ବା ଫୋନ୍ କରିନି ତାଙ୍କର ସେଣ୍ଟ୍ରିଙ୍ଗ ହେବ ସବୁ ପଟା ଫଟା। ଆଜି କ'ଣ ଖାଇବାକୁ ହେବ କ'ଣ? ଚୁନା ମାଛ ଭଜା କଥା ପିଇସା ଦେଇଥିଲେ ଆଉ ପଖାଳ ଭାତ ଅଛି ଖାଇବା ଆଉ। ଆରେ ଆଉ ଗୋଟେ ଜିନିଷ କରିବ ବଢ଼ିଆ ଲାଗିବ। ଚୁନା ମାଛ ଦେଇଛନ୍ତି ତାଙ୍କର। ହଁ ହଁ ଚୁନା ମାଛ ଭାଜି ତ ବଢ଼ିଆ ଯେ। ଆଉ ଗୋଟେ ମୁଁ ଗୋଟେ ବାଇଗଣ ଆଣିଥିଲି। ବାଇଗଣଟା କ'ଣ କରିବ କହିଲ? ଟିକେ ଦହି ବାଇଗଣ କରିଦେବ ବଢ଼ିଆ ଲାଗିବ ଖାଇବାକୁ ପଖାଳ ଭାତକୁ। ଦହି ବାଇଗଣ କରିଥିବ ମୁଁ ଆସିବି ଗୋଟେ ବେଳକୁ ହେଲା ଖାଇବାକୁ। ହଉ ମୁଁ ସେଠି ଖାଇବିନି ତାଙ୍କ ସେମ୍ ମେସ୍ରେ ଖାଇବିନି। ମୁଁ ଏଠି ଖାଇବାକୁ ପଳେଇ ଆସିବି। ଦହି ବାଇଗଣ କରିଦେବ। ହଁ ହଁ ଆଉ ଚୁନା ମାଛ ଭଜା ଦହି ବାଇଗଣ ବଢ଼ିଆ ଲାଗିବ। ଯାଉଛି। ହଁ ଗଲଣି ସମସ୍ତେ? ହେ ମୋତେ ଦହି ବାଇଗଣ କଥା କହିଲ କରିବାକୁ ମୋତେ ତ ଆସିବନି। ମୁଁ ତାଙ୍କ ମୁହଁ ତ କହିପାରିନି। ଦେଖିଆ ସେ ପିଆଜ ଫିଆଜ କରିଦେବା ଆଉ। ଆଗ ପିଆଜଟା କାଟିଦିଏ। ଲୁଣଟା ପକେଇଦିଏ। ଲଙ୍କା ଗୁଣ୍ଡ ପକେଇଦିଏ। ଲଙ୍କା ଗୁଣ୍ଡ ପକେଇଦେଲି। ବାଇଗଣଟା କାଟି ପକେଇଦିଏ। ଯାଉଛି ଏଇଗୁଡ଼ା ଆଶ୍ଚର୍ଯ୍ୟ କଥା। ଏ ତ ହେଇଗଲା ଆଉ ଥୋଇଦେବି ଯେ କେତେବେଳେ ଆସିବେ ଖାଉଥିବ। ସେ ମିସ୍ତ୍ରୀ 2 ଦିନ ହେଲା ମୋତେ ଏମିତି ହଇରାଣ କରୁଛି ଖାଲି ଫେରଉଛି। ଓହୋ କି ଗରମ। ଆରେ ଶାନ୍ତି କୁଆଡ଼େ ଗଲ? ଯାଉଛି କ'ଣ କହୁଛ? ତ ପାଣି ଟୋପା ଆଣିଲ ଶୋଷ ଲାଗୁଛି ପିଆ। ନିଅ। ଖାଇବାକୁ କହିଥିଲି କରିଦେଇଛ। ଦହି ବାଇଗଣ କରିଦେଇଥିଲ। ଦହି ବାଇଗଣ ହେଇଯାଇଛି। ଚୁନା ମାଛ ଭଜା ଥିଲା। ପଖାଳ ଭାତ ଖାଇବା ଆଉ। ହଁ କହିଥିଲି ତ ସେଇଆ ଆଉ। ହଁ ଦହି ବାଇଗଣ ଟିକେ କରିବ ଖାଇବା ବୋଲି ଆଉ। ଏଇନା ଖାଇବ? ଆଣିବି? ହଁ ଭୋକ ଲାଗିଲାଣି ପରା। ଆଣ ଖାଇଦେବା ଯୋଉଟା ଯେଟା ବିଲ ଆଡ଼େ ଟିକେ ଯିବା। ଆରେ କୁଆଡ଼େ ଗଲା? ଆଣୁନା ଜଲ୍ଦି ଭୋକ ଲାଗିଲେ ଖାଇବା। ବସ। ଟିକେ କ'ଣ ଆଣ ବସିକି ତଳେ କ'ଣ। ହଉ ଓହୋ ଦହି ବାଇଗଣ ଫେରା କ'ଣ କରୁଥିଲ? ହେ ମନ ନାହିଁ। ହଉ ମାରୁଛନ୍ତି। କୁଆଡ଼େ ଗଲ? କେତେ ଘଣ୍ଟା ହେଲା ଆଣୁଛ? ଯାଉଛି ବା।
ଓ ରେଡ଼ି ପାଗ ହେଇଛି। ଦହି ବାଇଗଣ କରିଛ ତମେ? ହଁ ଏ ଦହି ବାଇଗଣ କହିଥିଲି କରିବାକୁ ଦହି ବାଇଗଣ ହେଇଛି। କେମିତି ହେଇଥାନ୍ତା ରେ? ଦହି ବାଇଗଣ ତମର ତମ ଗାଁରେ ଏମିତି ଶିଖିଥିଲେ ଦହି ବାଇଗଣ କରିବା। ଦହି ବାଇଗଣ କଞ୍ଚା ବାଇଗଣ ସେଥିରେ ପଡ଼ିଛି ଦହି ବାଇଗଣ ହେଇଛି। ହଁ ତେତେ କିଛି ଆସୁନି। ଯେତେବେଳେ ମଣିଷ କହିଲା ଗୋଟେ କ'ଣ କରି ଖାଇବାକୁ ଅଶାନ୍ତି ଏମିତି ହଇ। କେମିତି ଯେ ହୋଇଯାଏ? ଏମିତି ଦହି ବାଇଗଣ ହଇ। ତମେ ତ କହିଲେ ଦହି ବାଇଗଣ କର, ମୁଁ ଦହି ବାଇଗଣ ପକେଇ କରିଦେଇଛି ଥୋଇଲି। ଆରେ ଜାଣିଲ ତମେ ଗୋଟେ ସ୍ତ୍ରୀ ଲୋକ ଦହି ବାଣିବାକୁ ତମକୁ କହିଲି ଦହି ବାଇଗଣ ଏମିତି ହଇ। କଞ୍ଚା ବାଇଗଣ ଦହିରେ ପକେଇକିରି କରିଛ ଦହି ବାଇଗଣ, ପିଆଜ ପୁଣି ପକେଇଛ। ବାଇଗଣଟାକୁ କାଟିଥାନ୍ତ ଚାରିଚିରୁଡ଼ା କରି ତାକୁ ଛାଣିଥାନ୍ତ, ଅଲଗାଟେ ହେଇ ରଖିଥାନ୍ତ। ତାପରେ ହେଉଛି ଦହିକି ଛୁଙ୍କ କରିକିରି ତା ଦେହରେ ଲଙ୍କା ପକେଇକିରି ତାକୁ ବାଇଗଣ ଛାଡ଼ିଥାନ୍ତ। ଆଉ ସେ କଞ୍ଚା ବାଇଗଣ କ'ଣ ଦହି ବାଇଗଣ ହେଇଛି? ସେମିତି ହଇ ଦହି ବାଇଗଣ ସେମିତି କରୁଛ। କଞ୍ଚା ବାଇଗଣ ପରା ଦହି ହେଇଛି। ଦହିରେ କଞ୍ଚା ବାଇଗଣ ପଡ଼ିକିରି ଦହି ବାଇଗଣ ହେଇଛି। ତମକୁ ତ କହିଦେଲି ଦହି ବାଇଗଣ, ତମେ ଦହି ବାଇଗଣ କରିଛ ଆଉ। ଦହି ବାଇଗଣ କରିଛ ଆଉ ନା ଏମିତି ଦହି ବାଇଗଣ ହଇ। ତମେ ତ ଆଗରୁ ସେ କଥା କହିଗଲନି। ତତେ କ'ଣ କହିବି? ତତେ ଯଦି କହିବ କିଏ ଗୋଟା ଏ ମୁଣ୍ଡ କୁଣ୍ଡେଇକିରି ଆସେ, ତୁ କ'ଣ କରିବୁ କହିଲୁ? ମୁଣ୍ଡ କୁଣ୍ଡେଇକି ତୁ ତେଲ ନ ମାରିକିରି ପାଣି ମାରିକି ମୁଣ୍ଡ କୁଣ୍ଡେଇକି ଯିବୁ। ଦହି ବାଇଗଣ ଏମିତି ହଇ ନା, ଭାରି ଦହି ବାଇଗଣ କରୁଛୁ। ଦହି ବାଇଗଣ ଏମିତି ହଇ। ତମ ଗାଁରେ ଏମିତି ତତେ କ'ଣ କହିଥାନ୍ତି? ହାତ ଧରେଇକିରି ଦହି କହିଥାନ୍ତି ବାଇଗଣକୁ ଛାଣିବୁ, ଦହିକି ଛୁଙ୍କ ଦେବୁ, ଦହି ବାଇଗଣ କରିବୁ। ଦହି ବାଇଗଣ ତତେ ଗୋଟେ ଆଇଡ଼ିଆ ନାହିଁ ଦହି ବାଇଗଣ କରିବାକୁ। ତତେ କହିଲି ଦହି ବାଇଗଣଟା କରିବାକୁ, ତୁ କଞ୍ଚା ବାଇଗଣ ଦହି ପିଆଜ କରିଛୁ, ତାକୁ ଖାଇବେ ଲୋକ। କ'ଣ ତୋର ଗୋଟେ ଆଇଡ଼ିଆ ନାହିଁ? ଯେମିତି କରିଦେଲି ସେମିତି ଆସିଗଲା ତତେ। କ'ଣ ତତେ ଦହି ବାଇଗଣ କହିଲି, ତୁ ଗୋଟେ ଆଇଡ଼ିଆ ନାହିଁ ଦହି ଛାଣିକିରି ବାଇଗଣଟା ଛଣିକିରି ଦହିରେ ଛୁଙ୍କ ଦେଇ କରିବାକୁ। ଦହି ସାଧା ସିଧା ତ ଦହି ବାଇଗଣ କରିବାକୁ କହିନ୍ତି, ଦହି ବାଇଗଣ କରିଦେଲା। ଆଉ ବାଇଗଣକୁ କାଟିକିରି ଦହିରେ ପକେଇଦେଲା, ପିଆଜ ପକେଇଦେଲା, ଦହି ବାଇଗଣ ଆଉ। ତତେ ଗୋଟା କିଛି ଆସୁନି, କିଛି ଆସୁନି ଏଇଟାକୁ। ତୋ ବୋଉ ତତେ ଏମିତି ଶିଖେଇଥିଲା ନା? ତୋ ବୋଉ ତତେ ରୋଷେଇ ଶିଖେଇନି ବୋଧେ? ତୁ ଯେତେବେଳେ ବୋହୁ ହେଇକିରି ଆଇଲୁ ଆମ ଘରକୁ, ତୁ ରୋଷେଇ ଶିଖି ଆଇଥିଲୁ? ବୋଉ ନାତୁଣୀ ନୁହଁ, ବୋଉ ମା ମାନେ ହଉଛି ଝିଅର ସାଙ୍ଗ, ସେ ସବୁ ଶିଖାନ୍ତି। ତୋ ମା ତତେ ଶିଖେଇଥିଲା ନା? କ'ଣ ତତେ ଶିଖେଇବି ମୁଁ କିଛି ବୁଝିପାରୁନି। ତତେ ଦହି ବାଇଗଣ କହିଲି, ତୋର ଗୋଟେ ଆଇଡ଼ିଆ ନାହିଁ ଗୋଟେ କ'ଣ ତତେ ଶିଖେଇଥାନ୍ତି ଏମିତି ଏମିତି କରିବୁ ବୋଲି। ତତେ ତ କହିଲି ଦହି ବାଇଗଣ ହବ, ତୁ ଦହି ବାଇଗଣ କ'ଣ ଜାଣିନୁ ଦହି ବାଇଗଣ କେମିତି ହଇ ବୋଲି? ମା କଥା କହିବ। ମା କଥା କହିବି ନା କ'ଣ? ମା ପରା ତ ମା ହଉଛି ଝିଅର ସାଙ୍ଗ, ମା ସବୁ ଶିଖାନ୍ତି ରୋଷେଇବାସ। ହେଲା ତୁ ରୋଷେଇବାସ ତୁ ଖାଲି ବୁଲୁଥିଲୁ ଏ ଘର ସେ ଘର, ଫିଲ୍ମ ଦେଖୁଥିଲୁ, ଫିଲ୍ମ ଦେଖୁଥିଲୁ ହେଲା। ଦେଖୁନଥିଲା କ'ଣ? ତତେ ସାଧାରଣ ଦହି ବାଇଗଣ ଆସୁନି? ଫିଲ୍ମ ଦେଖୁନଥିଲୁ? କ'ଣ ବୁଲୁନଥିଲୁ? କ'ଣ କରୁଥିଲୁ? ଚୁପ୍ ରହ, ବେଶୀ କଥା କହୁଛି। ଭୋକ ଟାଇମରେ ଆସିଲା ବେଳକୁ ଗୋଟେ ଆଡୁ ସାଡୁ କରିଦେଇଥିବ କାହିଁକି ଗୋଟେ ଗହଳି କରୁଛୁ? ତତେ ଆସୁନି, ତୁ ବନ୍ଦ ହେଇକି ରହୁନୁ। ଆସୁନି, ତତେ ବନ୍ଦ ହେଇକି ରହୁନୁ। ଆସୁନି, ବନ୍ଦ ରହୁନୁ। ବେଶୀ ଫୁଟାଣି ଦେଖୁନୁ, କହୁନୁ ମତେ ଆସିଲାନି। ନହେଲେ ମତେ ସେତିକିବେଳେ ପଚାରିଲନି ଏ ଦହି ବାଇଗଣ କେମିତି ହବ? ମତେ ତ କହିଦେଇଥାନ୍ତି, ସେଇ କଥା ତତେ କହିଥାନ୍ତି। ତତେ କହନ୍ତି ନୁଗା ପିନ୍ଧିକିରି ଆସ ଯିବା ମେଡିକାଲ, ତୁ ନୁଗା ପିନ୍ଧିଥାନ୍ତୁ ଏମିତି ମୁଣ୍ଡରେ ଏମିତି ପକେଇକିରି ଫେଲ୍ଟନ ହେଇଥାନ୍ତୁ। ନୁଗା କୁଚିକିରି ପିନ୍ଧନ୍ତି ଲୋକ, ସ୍ତ୍ରୀ ଲୋକମାନେ ସାଇଜ କରିକି। ତୁ ସେମିତି ଗୋଟେ ମତେ ପଚାରିଲୁନି ଯଦି ଆସୁନି କି ଦହି ବାଇଗଣ କେମିତି ହବ, ମୁଁ କହିଦେଇଥାନ୍ତି ନା। ଫୁଟାଣିରେ ଗୋଟେ ମାରିଦେଲୁ ଆଉ। ଗୋଟେ କଞ୍ଚା ବାଇଗଣକୁ ଦହି ବାଇଗଣ ପିଆଜ ପକେଇକି କରିଦେଇଛୁ ଦହି ବାଇଗଣ, ତ ଖା। ହେଇଯିବା ସେ ଭାଉଜ ହେରିକା କେତେ ବୟସରେ ସବୁ ବିବାହ ହେଲେ, ହେରା ତାଙ୍କର ସବୁ ମୁଢ଼ି ଭାଜି ଚାହା କରି ସବୁ ଛଣାଛଣି ସବୁ ତାଙ୍କୁ ରୋଷେଇ ପ୍ରମ୍ପ୍ଟ। ତୁ ତମ ଗାଁରେ ଇଏ କରୁନଥିଲୁ, ତୁ ସବୁ କାହିଁ କଲୁ? ଜଟଣୀ ପାଖ ଲୋକ ଏତକ ଯାଇଥିଲୁ, ବୀଣା ହଲ୍ରେ ଫିଲ୍ମ ଦେଖୁଥିଲୁ, ମାନେ ଜୟଦୁର୍ଗା ହଲ୍ରେ ଫିଲ୍ମ ଦେଖୁଥିଲୁ। ତୁ ଖାଲି ଫିଲ୍ମ ଦେଖିବାକୁ ଯାଉ ହେଲା, ଖାଲି ବୁଲଉ ଏ ଘର ସେ ଘର, ଆଉ ତତେ କିଛି ଆସୁନି। ଚୁପ୍ ରହ, ଛାଡ଼ିବି କ'ଣ? ତୁ ସେ କଥା ନ ଆସୁଛି ପଚାରିବୁ କି କାହାଠୁ ଆଇଡ଼ିଆ ଦେଖିକିରି କରିବୁ ନା? ସେ ଏଇ ସାଧାରଣ କଥାଟା ଆସୁନି। ତମକୁ ମତେ ଶିଖେଇଲାନି ତମେ? ବନ୍ଦ, ମୁଁ ତ ହାତରେ କଥାବାର୍ତ୍ତା ହେଲା। ଠିକ୍ ଆଜି ଖାଇବା ମାନେ ଅଶାନ୍ତି ହେଲା।